ନମସ୍କାର ଫ୍ରେଣ୍ଡସ୍, ଭାରତର ସବୁ ପେନ୍ସନଧାରୀଙ୍କ ପାଇଁ ଆସିଲା ଦୁଇଟି ଜରୁରୀ ଖବର। ଗ୍ରାହକଙ୍କ ଆକାଉଣ୍ଟକୁ କେବେ ସୁଧ ଆସିବ, ସେ ନେଇ ଆସିଲା ବଡ଼ ଅପଡେଟ୍। ଆର୍ଥିକ ବର୍ଷ 2023-24 ପାଇଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ପକ୍ଷରୁ ଗତ ଫେବୃଆରୀ ମାସରେ ସୁଧହାର ଘୋଷଣା କରାଯାଇଥିଲା। ଗତ ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧହାର 8.25% ସ୍ଥିର କରାଯାଇଥିବା ବେଳେ 2022-23 ପାଇଁ 8.15% ଘୋଷଣା କରାଯାଇଥିଲା। ତେବେ ଇପିଏଫ୍ ଆକାଉଣ୍ଟକୁ କେବେ ଏହି ସୁଧ ଅର୍ଥ ଆସିବ, ସେ ନେଇ ଲକ୍ଷ ଲକ୍ଷ ଗ୍ରାହକଙ୍କ ମନରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। ଏହା ମଧ୍ୟରେ ଇପିଏଫ୍ ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ଆର୍ଥିକ ବର୍ଷ 2023-24ର ବକେୟା ସୁଧ ଅର୍ଥକୁ ନେଇ ବହୁ ସଂଖ୍ୟକ ଗ୍ରାହକ ଇପିଏଫ୍କୁ ସୋସିଆଲ ମିଡିଆରେ ପ୍ରଶ୍ନ କରିଥିବା ଦେଖାଯାଇଛି। ତେବେ ଏକ ପ୍ରଶ୍ନର ଉତ୍ତରରେ ଇପିଏଫ୍ ତରଫରୁ ସୋସିଆଲ ମିଡିଆରେ ଉତ୍ତର ଦିଆଯାଇଥିଲା। ସେଥିରେ କୁହାଯାଇଥିଲା, ପ୍ରିୟ ସଦସ୍ୟ, ଏହି ପ୍ରକ୍ରିୟା ଜାରି ରହିଛି ଓ ଖୁବ୍ ଶୀଘ୍ର ସୁଧ ଗ୍ରାହକଙ୍କ ଖାତାରେ କ୍ରେଡିଟ୍ କରିଦିଆଯିବ। ସମସ୍ତ ସଦସ୍ୟ ନିଜ ନିଜ ପାସବୁକ୍ରେ ଜମା ଅର୍ଥ ଦେଖିପାରିବେ। କୌଣସି ସଦସ୍ୟଙ୍କର କୌଣସି ପ୍ରକାର ସୁଧ ହାନି ହେବ ନାହିଁ ବୋଲି କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଆର୍ଥିକ ବର୍ଷ 2022-23 ପାଇଁ ଇପିଏଫ୍ ତରଫରୁ ବର୍ତ୍ତମାନ ସୁଦ୍ଧା 28.17 କୋଟି ସଦସ୍ୟଙ୍କୁ ସୁଧ ପ୍ରଦାନ କରାଯାଇଛି। ଏନେଇ ଇପିଏଫ୍ ତରଫରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ଆର୍ଥିକ ବର୍ଷ 2022-23ରେ ମୋଟ 28.17 କୋଟି ସଦସ୍ୟଙ୍କୁ ସୁଧହାର ଟ୍ରାନ୍ସଫର କରାଯାଇଥିବା ନେଇ ଉକ୍ତ ପୋଷ୍ଟରେ ଉଲ୍ଲେଖ କରାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ତଥ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଟିକସ, କାହିଁକି, ଚାଲନ୍ତୁ ଜାଣିବା। 20ରୁ ଅଧିକ କର୍ମଚାରୀ ନିୟୋଜିତ ରହିଥିବା କମ୍ପାନୀ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠିତ ଇପିଏଫ୍ରେ ପଞ୍ଜୀକୃତ ହେବା ଜରୁରୀ। ବଡ଼ ବଡ଼ କମ୍ପାନୀ ଏବଂ ସରକାରୀ ଅଫିସରେ କାମ କରୁଥିବା କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟ କଟିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଚାକିରି ଆରମ୍ଭ କରେ, ସେ ଇପିଏଫ୍ରୁ ଏକ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପାଇଥାଏ। କମ୍ପାନୀର ନିଯୁକ୍ତିଦାତା ଏହି ୟୁଏନ୍ ଅଧୀନରେ ଏକ ପିଏଫ୍ ଆକାଉଣ୍ଟ ଖୋଲିଥାନ୍ତି। ଆପଣ ଏବଂ ଆପଣଙ୍କ କମ୍ପାନୀ ଉଭୟ ଏହି ଆକାଉଣ୍ଟରେ ପ୍ରତିମାସ ଅର୍ଥ ଜମା କରିଥାନ୍ତି। ଅନେକ ଜଣ ବିଶ୍ୱାସ କରନ୍ତି ଯେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇଲେ କୌଣସି ଟିକସ ଦେବାକୁ ପଡ଼ିନଥାଏ, କିନ୍ତୁ ଏହା ସତ୍ୟ ନୁହେଁ। କେତେକ କ୍ଷେତ୍ରରେ ଆପଣଙ୍କୁ ପିଏଫ୍ ଆକାଉଣ୍ଟରେ ଟଙ୍କା ଉଠାଇଲେ ଟିକସ ଦେବାକୁ ପଡ଼ିଥାଏ। ଯଦି ଆପଣ 5 ବର୍ଷ ପାଇଁ ଇପିଏଫ୍ରେ ଟଙ୍କା ଡିପୋଜିଟ୍ ପରେ ଏହି ରାଶି ଉଠାଇବାକୁ ଚାହାନ୍ତି, ତେବେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି 5 ବର୍ଷ ପର୍ଯ୍ୟନ୍ତ ଆପଣ ଗୋଟିଏ କମ୍ପାନୀରେ ରହି କାମ କରିଛନ୍ତି ନା ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟିଏ କମ୍ପାନୀରେ 5 ବର୍ଷ ରହି କାମ କରିନାହାନ୍ତି ଏବଂ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ଉଠାଉଛନ୍ତି, ତେବେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ। ଏହି ସମୟ ମଧ୍ୟରେ କିଛି ଜରୁରୀ ପରିସ୍ଥିତିରେ ଟିକସ ଛାଡ଼ ହୋଇପାରେ, ଯେପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଚାକିରି କରୁଥିବା କମ୍ପାନୀ ବନ୍ଦ କିମ୍ବା ଅନ୍ୟ କୌଣସି କାରଣରୁ ବ୍ୟକ୍ତି ଯଦି ଚାକିରି ହରାଇଥାନ୍ତି, ତେବେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତାହେଲେ କେଉଁ ପରିସ୍ଥିତିରେ ଟିକସ ଦେବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଯଦି ଆପଣ 5 ବର୍ଷ ପୂର୍ବରୁ ଟଙ୍କା ଉଠାଉଛନ୍ତି, ତେବେ ଟିକସ ଦେବାକୁ ପଡ଼ିବ। ଯେଉଁ ବର୍ଷ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଉଛନ୍ତି, ସେହି ବର୍ଷ ହିଁ ଟିକସ ଦେବେ। କେହି ଜଣେ ଯଦି 2021-22 ବର୍ଷରେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଜମା କରିବା ଆରମ୍ଭ କରିଥିଲେ ଏବଂ 2024-25 ବର୍ଷରେ ଜମା ହୋଇଥିବା ରାଶି ଉଠାଇବାକୁ ଚାହାନ୍ତି, ତେବେ ତାଙ୍କୁ 2024-25 ବର୍ଷରେ ହିଁ ଟିକସ ଦେବାକୁ ପଡ଼ିବ। ଯେଉଁ ବର୍ଷରେ ଆପଣ ପିଏଫ୍ ଆକାଉଣ୍ଟ ଖୋଲିବେ, ସେହି ବର୍ଷରେ ଆପଣଙ୍କର ମୋଟ ଆୟ ଉପରେ ଟ୍ୟାକ୍ସ କ୍ଲାସ୍ ଅନୁଯାୟୀ ଟିକସ ଗଣନା କରାଯିବ।